नमस्कार प्राइम डिबेट को आपन को स्वागत करछि मु दुर्गाशीष पाटनागढ़ पार्सल बमा ब्लास्ट रो गुमर धीरे धीरे फिटुछि जहां गोटे स्पष्ट चित्र सामना को आसुछि जहां आज पुलिस डीजी जहां सूचना दैछंती तो यहा पछरे गोटे कारण रहुछि कुर्सी अर्थात गोटे कॉलेज रो अध्यक्ष पद को नै जो तिक्तता थिला ता भयंकर रूप नेउछि आज पुलिस डीजी क्लियर करिछंती भैंसा कॉलेज इंग्राजी अध्यापक पुंजीलाल मेहर ही पाटनागढ़ पार्सल बमा ब्लास्ट रो पार्सल बोमा जो विस्फोरण होता जो थे दुई जन का जीवन जाइला तार सी होती मास्टर माइंड एवं भी पचराउचरा कर पचर आहार लिंक रही कि भाव षड्र कर प्रकृत ये जो होता तार प्रकृत कारण जहाँ कह प्रोफेशनल एनिमिटी जहाँ कह गए पद को नहीं अध्यक्ष थे पूर्व जहाँ से भैंसा कॉलेज रे पुंजीलाल मेहर किंतु तापर जते बड़े आसिले सौम्यंक माँ से दायित्व नेले तांके भितर तिक्तता बढ़ला भी तिक्तता एत भयंकर रूप नेब ता हुए तो कई कल्पना कर पार नथुबे किंतु एहा सत बोली जहाँ कहुछी पुलिस सोर्स जहाँ जमापड़ी क्राइम ब्रांच सोर्स जहाँ जमापड़ी किंतु सब बड़ कथा होमती प्रूफ करो कहार लिंक अच्छी पचराचुरा कर सब कुछ नहीं आज आम जहाँ क्राइम डिबेट अच्छी कारण गोटे बड़ चैलेंज था बलांगीर पुलिस फेल मारी कि निर्देश देते मुख्यमंत्री क्राइम ब्रांच तदंतर क्राइम ब्रांच तनागन आरंभ कर जे अच्छा अरुण गोत्रा जन दक्ष अफिसर नेतृत्व में तदंत होता है कि बहुत गुड़े सस्पेन्स एवं भी रही से सस्पेन्स रु के पर्दा हटवाक नहीं जहाँ रही आज प्राइम डिबेट जो टॉपिक है क्राइम चैलेंज जदि पूरा घटनाक्रम उपर नजर पकेबा ताले फेब्रुवारी 23 तारीख रे पाटनागढ़ रविंद्र साहू को पुओ सौम्य शेखर साहू को बाहागर हेतिला रिमांक सहित तार दुई दिन पर तार किस दिन पर जत गोटे पार्सल आसला से पार्सल खोलिला पर गोटे विस्फोरण घटीला से विस्फोरण रे सौम्य शेखर एवं तांको जेजेमांकर मृत्यु हेतिला तो से जत रीमा गुरुतर अवस्था अणा जाता कटक एसिब्रे चिकित्सा होता से बर्तमान सुस्थ अच्छा कि बड़ कथ होपर पुलिस तनागना आरंभ कर बलांगीर पुलिस किंतु किसी सुराग पाइन टेर पाइन तो पार्सल बोमा को नहीं सस्पेन्स बढ़ापर क्राइम ब्रांच मुख्यमंत्री क्राइम ब्रांच तदंत निर्देश देते क्राइम ब्रांच तदंत आरंभ कर विभिन्न जगह को जाता रायपुर जाकि भी तदंत कर शेष जहाँ जे मुख्य कारपटदार कहुच्छ मुख्य षड्यंत्री जी कह भैंसा कॉलेज अध्यापक पुंजीलाल मेहर को सन्देह घेर को आसी तनाघना पर पचराउचरा पर घर रेड पर बापा घर जो भाव विस्फोरक मिलला से लिंक नहीं कि पूरा ठोस प्रमाण पाइला क्राइम ब्रांच बर्तमान सुधा जहाँ क्राइम ब्रांच पक्षर कहुच्छ आज जहाँ पुलिस डीजी कहते सीए ही होंजीलाल मेहर होस्फोरण मास्टर माइंड भैंसा कॉलेज अध्यक्ष पद को ले पुंजीलाल पुंजीभूत राग ए भयानक रूप नहींठिकार जी कॉलेज जो मैंने कर्मचारी अच्छा से मैंने भी कहते सौम्य माँ संयुक्ता पुंजीलाल तिक्तता थिला एटा बाहर को आसूला किंतु जहाँ भी एत भयंकर रूप नब बोली कहीं जापारी ना तो गोटे बड़ एटा सफलता कहींपर कि जो सस्पेन्स भी किसी अच्छी से जो प्रश्न आसू भी नहीं तर्जमा करवा नहीं आलोचना करवा आज जहाँ रही आम क्राइम डिबेट क्राइम चैलेंज एटा गोटे चैलेंज था उभय पुलिस और क्राइम ब्रांच अवश्य क्राइम ब्रांच ही शेष तदंत कर क्राइम ब्रांच यार पर्दाफाश कर बर्तमान सुधा केते जन ए गिरफ हो कौन तार स्पष्ट चित्र आसूनी गिरफ नहीं कि बोध हुए खूब शीघ्र क्राइम ब्रांच तार खुलासा कर पूरा घटना पूरा प्लॉट केमती होता कौन होता तार खुलासा कर जो मैंने आज अच्छा प्राइम डिबेट में मो सहित पैनल सहित आपचय करदेवी मो सहित अच्छा वरिष्ठ आईनजीवी सुक्त मधुमाधव जेना मो सहित अच्छा शिक्षाविद प्रोफेसर एस एन त्रिपाठी और मो सहित अच्छा अवसरप्राप्त पुलिस अधिकारी सुक्त सूर्यमणि त्रिपाठी आपन समस्त स्वागत करुच्ची सुक्त त्रिपाठी आपंठू आरंभ करने चाहिए डिबेट गोटे बड़ चैलेंज था आम कहीपर ये क्राइम ब्रांच गोटे सस्पेन्स रु पर्दा हटे ना आज किसी प्रश्न बाकी रही जाए ना प्रश्न आकी नहीं कि कार्य बाकी अच्छे ओके पर्दा हटिला गोटे देखते मुझे आपको कही रखे ये घटना जिते बड़े घटला प्राय दुई मस पूर्व से कौन सीना कौन गोटे टीवी चैनल एमतिका गोटे आलोचना प्रसंग में मुझे जे ये घटनाटी तदंत भार बलांगीर पुलिस हाथ रू नि क्राइम ब्रांच को दि जाऊ ना सीबीआई की सौंपी दि जाऊ यही जे ये जोड़िए राज्य सब यार संपर्क रही गोटे ओडिशा आ गोटे छत्तीसगढ़ स्थानीय पुलिस पाखे एत लोकबल ना एत समय भी ना कारण स्थानीय पुलिस प्रतिदिन सूर्योदय नूतन समस्या मानक नहीं कटे से
କ୍ରାଇମ୍ ବ୍ରାଞ୍ଚ ସେ ସ୍ଥାନୀୟ ପୁଲିସର ଏତେ ସମୟ ନଥାଏ ଏହିପରି ମକଦ୍ଦମା ତଦନ୍ତ କରିବାକୁ, କାରଣ ଏଥିରେ ବହୁତ ସମୟ ଦେବାକୁ ପଡେ, ବହୁତ ଚିନ୍ତା କରିବାକୁ ପଡେ, ବହୁତ ଲୋକଙ୍କ ତାର ଆଡଭାନ୍ସ ଟେକ୍ନୋଲୋଜି, ଠିକ ଆପଣ କହିଛନ୍ତି, ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରିବାକୁ ପଡେ। ଏହିସବୁ ଦୃଷ୍ଟିକୋଣରୁ ମୁଁ ସେତେବେଳେ ପ୍ରସ୍ତାବ କ୍ରମେ ଏକଥା କହିଥିଲି, ଯାହା ହଉ ସମୟ କ୍ରମେ ସେ କଥା ଠିକ ହେଲା। କ୍ରାଇମ୍ ବ୍ରାଞ୍ଚ ହାତକୁ ତଦନ୍ତର ଭାର ଆସିଲା, ଯେତେବେଳେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଭାର ନେଲା ସେତେବେଳେ ଜଣାପଡୁଥିଲା ଏ ମକଦ୍ଦମା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଧରା ପଡ଼ିଯିବ, ୟା ପଛରେ କ'ଣ ରହସ୍ୟ ଅଛି ସେ ଜଣାପଡ଼ିଯିବ, ଏବଂ ସେଇଆ ଘଟିଛି। ଇଏ ବଡ଼ ଆନନ୍ଦର କଥା। ଏଥିପାଇଁ ମୁଁ ତ କ୍ରାଇମ୍ବ୍ରାଞ୍ଚର ଅଫିସର ମାନଙ୍କୁ, ଶ୍ରୀଯୁକ୍ତ ବୋଥ୍ରାଙ୍କୁ ଆପଣଙ୍କ ମାଧ୍ୟମରେ ବଧେଇ ଜଣେଇବି, ଏବଂ ଯେଉଁ ଲୋକମାନେ ସମଗ୍ର ରାଜ୍ୟରେ, ଆମ ରାଜ୍ୟରେ ଏପରି ଯେଉଁ ପାର୍ସଲ ବୋମା ଫୁଟିବା, ବାହାଘରରେ ଉପହାର ଆକାରରେ ବୋମା ଆସିବା, ଇଏ ବହୁତ ନିଶ୍ଚିତ ଭାବରେ ପ୍ରଥମ ବୋଲି ମୁଁ କହିବି। ଏପରି ଏକ ଜଘନ୍ୟ ଘଟଣା ଇଏ ଯଦି ଉନ୍ମୋଚିତ ନ ହୋଇଥାନ୍ତା, ଏମିତି କେତେ କଣ ଲୋକ ବାହାରିକିରି ସେ ଏଇ ବାଟ ଧରିଥାନ୍ତେ ତାର ଠିକ ଠିକଣା ନାହିଁ। ତେଣୁ ଯାହା ହଉ, ବଡ ଆନନ୍ଦର କଥା ଇଏ ଘଟଣାର ପରଦା ଉନ୍ମୋଚିତ ହେଇଛି। ଆପଣ ଯାହା ପଚାରୁଥିଲେ ଇଏ ସରିଛି ନା ନାହିଁ, ମୁଁ ଗୋଟିଏ କଥା କହିବି। ଯେତେବେଳେ ପ୍ରଥମେ ଏଇ ଘଟଣାଟି କ'ଣ କିପରି ଭାବରେ ଘଟିଛି ତାକୁ ଜଣାପଡ଼ିଲା, ୟା ପଛରେ, ସେଥିପାଇଁ ମୁଁ ଗୋଟିଏ କଥା କହି ରଖେ, ଏହି ପ୍ରକାର ସବୁ ଅପରାଧର କିଛି ଆଇ ୱିଟନେସ୍, ଆଖୋ ଦେଖା ହାଲ ଦେଖିବା ଭଳିଆ କେହି ଲୋକ ନଥାନ୍ତି। ଏଥିରେ କ'ଣ କରାଯାଏ ନା, ପୁଲିସ କର୍ମଚାରୀମାନଙ୍କୁ ସମଗ୍ର ତଥ୍ୟ ପ୍ରମାଣ ସଂଗ୍ରହ କରିକିରି ତାକୁ ଗୋଟେ ଯେମିତି ଚେନ୍ରେ ଗୁନ୍ଥିବାକୁ ପଡ଼େ। ଯଦି ଗୋଟିଏ ଚେନ୍ କଡି କୁଆଡେ ଖସି ପଡେ ତାହେଲେ ମକଦ୍ଦମାଟି ଫେଲ୍ ହେଇଯାଏ। ତେଣୁ କ୍ରାଇମ୍ବ୍ରାଞ୍ଚର ଦକ୍ଷ ଅଫିସର ମାନେ ନିଶ୍ଚିତ ଭାବରେ ସେ କଡି ଖୋଜୁଥିବେ, ସେଇଟା ବଡ କଥା ହଉଛି, ସେ ଚେନ୍ଟାକୁ ସମ୍ପୂର୍ଣ୍ଣ କରିବା। ସେ କଡି ଖୋଜୁଥିବେ, ସେଥିରେ ଇଏ ଯୋଉ ମହାଶୟଙ୍କୁ ଧରିଛନ୍ତି ତାଙ୍କ ବିଷୟରେ ଅଧିକ ଖୋଳତାଡ଼ କରିବେ, ଏବଂ ଯୋଉ ସାତ ଜଣଙ୍କୁ ଉଠେଇ ନେଇଛନ୍ତି ତାଙ୍କୁ ଜେରା କରୁଛନ୍ତି ତାଙ୍କ ବିଷୟରେ ଅଧିକ ତଦନ୍ତ କରିବେ, ଅଧିକ ଖବର ପାଇବେ। ଏବଂ ସେ ଯୋଉ କଲେଜରେ ଚାକିରି କରୁଥିଲେ, ସେ କଲେଜରେ ତାଙ୍କର ଯୋଉ ସହକର୍ମୀମାନେ ଥିଲେ, ସେ ସହକର୍ମୀମାନଙ୍କୁ ମୁଁ ଶୁଣିଛି ଯେ ସେ ସବୁବେଳେ ଏ ମହାଶୟ, ସେମାନେ କହିଛନ୍ତି ଏ ମହାଶୟ କମ୍ପ୍ୟୁଟର ଧରିକି ବସି ରହୁଥିଲେ, ଏବଂ ନିଜକୁ ସବୁବେଳେ ଅନ୍ୟମାନଙ୍କଠୁ ୱିଥଡ୍ର କରି ରଖୁଥିଲେ। ଏଇ ଯୋଉ ୱିଥଡ୍ରାଲ ସିଣ୍ଡ୍ରମ ଇଏ ବଡ଼ ଡେଞ୍ଜରସ। ତେଣୁ ସେଗୁଡାକୁ ସବୁ କଡିଟା ଆପଣ ଯୋଉ କହୁଛନ୍ତି ଚେନ୍ଟାକୁ ଗୋଟେ ଏଷ୍ଟାବ୍ଲିଶ କରିକି ପୁରା ଜଡ଼କୁ ଯିବେ ନିଶ୍ଚୟ। ଶ୍ରୀତ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି, ୟାର ଯିଏ ମାଷ୍ଟର ମାଇଣ୍ଡ, ସେଣେ ଇଂଲିଶର ଲେକ୍ଚରର, ଜଣେ ଲେକ୍ଚରର, ଆଉ ତାଙ୍କର ଏନିମିଟି ଗୋଟେ ମାନେ ବୃତ୍ତିଗତ ପ୍ରଫେସନାଲ ଏନିମିଟି ଯୋଗୁଁ ସେ ଯେହେତୁ ଅଧ୍ୟକ୍ଷ ପଦ ଆଉ ଜଣଙ୍କୁ ଦିଆଗଲା, ତାପରେ ସେ ରାଗ ରଖି ଗୋଟେ ଏଭଳି କାଣ୍ଡ ଘଟାଉଛନ୍ତି ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଇଏରୁ ଯାହା ଅଛି, ଯାହା ପୁଲିସ ସୂତ୍ରରୁ ଜଣାପଡ଼ୁଛି, ଏଇଟା ଗୋଟେ ସାଙ୍ଘାତିକ ଚିତ୍ର ନୁହଁ? ଦେଖନ୍ତୁ, ପ୍ରଥମେ ଆଇ ମଷ୍ଟ କଂଗ୍ରାଚୁଲେଟ୍ କ୍ରାଇମ୍ ବ୍ରାଞ୍ଚ ଡିଜିପି ପୋଲିସ ମିଷ୍ଟର ଅରୁଣ ବୋଥ୍ରା ଅନ୍ ଦେୟାର ସୁପର୍ବ ଆଚିଭମେଣ୍ଟ। ଦୀର୍ଘ ଫେବୃଆରୀରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ବିଚଳିତ କରିଥିଲା, ଭାରତବର୍ଷ ବିଚଳିତ କରିଥିଲା, ଇଭିନ୍ ଏ ନ୍ୟୁଜ୍ଟା ବିବିସିରେ ବାହାରିଥିଲା। ମୁଁ ମଧ୍ୟ ଟ୍ୱିଟ୍ କରିକି କହିଥିଲି ଯେ ଦି କନଫ୍ଲିକ୍ଟସ ମଷ୍ଟ ବି କଟ୍ ଇମିଡ଼ିଏଟ୍ଲି ଆଜ୍ ସୁନ୍ ଆଜ୍ ପସିବଲ୍। ପ୍ରଥମ କଥା ହେଉଛି, ମୁଁ ତ ଏପର୍ଯ୍ୟନ୍ତ ଭାବିପାରୁନି, ଆଇ କ୍ୟାନଟ୍ କମ୍ପ୍ରେହେଣ୍ଡ ଯେ ଗୋଟେ ଜଣେ ଅଧ୍ୟାପକ, ପୁଣି ଇଂରାଜୀ ଅଧ୍ୟାପକ, ସେ ଏଭଳି କାଣ୍ଡ ଭିଆଇ ପାରିବେ, ମୁଁ ଏଇଟା ଭାବିପାରୁନି ପଦ। ଆମେ ହେଲୁ ୱି ଆର୍ ଟିଚର୍ସ, ଆମର କାମ ହେଲା ୱି ଆର୍ ନେସନ୍ ବିଲ୍ଡର୍ସ, ଆମେ ୱି ମେକ୍ ଷ୍ଟୁଡେଣ୍ଟସ୍, ୱି ପ୍ରିପେୟାର ଷ୍ଟୁଡେଣ୍ଟସ୍ ଆଣ୍ଡ ୱି ଗିଭ୍ ଦେମ୍ ହ୍ୟୁମାନ୍ ଭାଲ୍ୟୁଜ୍। କିନ୍ତୁ ଜଣେ ଇଂରାଜୀର ଅଧ୍ୟାପକ ସାମାନ୍ୟ ଗୋଟେ ଇଏ ପାଇଁ, ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଏଭଳିଆ କାଣ୍ଡ କରିକିରି ଆର୍ଡିଏକ୍ସ ଖଞ୍ଜିକିରି ସେ ଡେଥ୍ ସୃଷ୍ଟି କରିପାରିବେ, ପ୍ରଳୟ ସୃଷ୍ଟି କରିପାରିବେ, ଗୋଟେ ଜଣେ ବିବାହିତ ଲୋକର ଜୀବନଟା ନେଇପାରିବେ, ମୁଁ ସେଟା କମ୍ପ୍ରେହେଣ୍ଡ କରିପାରୁନି। ତେଣୁ ହି ମଷ୍ଟ ବି ପନିଶ୍ଡ ସିଭିୟରଲି, ହି ହାଜ୍ କମ୍ପ୍ଲିଟଲି ଡିସ୍କ୍ରେଡିଟେଡ୍ ଆୱାର ସିଷ୍ଟମ୍, ହି ହାଜ୍ ଡିସ୍କ୍ରେଡିଟେଡ୍ ଆୱାର କମ୍ୟୁନିଟି। ତେଣୁ ଆଇ କଣ୍ଡେମ୍ ଦିସ୍, ମୁଁ ଏଇଟାକୁ ପୁରା ଇଏ କରୁଛି, କଣ୍ଡେମ୍ କରୁଛି। ତେଣୁ ତାକୁ ଆପଣଙ୍କର ଦୀର୍ଘ ବର୍ଷର ଅଧ୍ୟାପନାର ଏକ୍ସପିରିଏନ୍ସ ଅଛି, ତ ବିଭିନ୍ନ ସମୟରେ ଯୋଉ ପୋଷ୍ଟକୁ ନେଇକି ଯେ ଡିଜର୍ଭ କରୁଥିବ ତାକୁ ପୋଷ୍ଟ ମିଳିବନି, କିମ୍ବା କୋଉଠି ସୁପାରିଶରେ ଆଉ ଜଣକୁ ପୋଷ୍ଟ ମିଳିବ, କିମ୍ବା ଏମିତି ବି ହୁଏ କୋଉଠି ଅଧିକ ପିଲା ଟ୍ୟୁସନ୍ ଯାଉଥିବେ ଆଉ କୋଉଠି କମ୍ ପିଲା ଟ୍ୟୁସନ୍ ଯାଉଥିବେ, କିଏ ଅଧିକ ପପୁଲାର ହଉଥିବ, ଏ ଭିତରେ ଗୋଟେ ତିକ୍ତତା ଆସେ? ଦେଖନ୍ତୁ କଲିଙ୍ଗ ଭିତରେ, ଦେଖନ୍ତୁ ଆଇ ୱାଣ୍ଟ ଟୁ ମେକ୍ ଇଟ୍ ଭେରି କ୍ଲିୟର, ପ୍ରଫେସନାଲ ରାଇଭାଲରୀ ତ ରହିବ,
ସିଏ ପ୍ରିନ୍ସିପାଲ ଥିଲେ ଆଉ ଜଣେ ଆସି ପହଞ୍ଚିଲେ ଦିସ୍ ବଡ଼ ଆଇ ଅଣ୍ଡରଷ୍ଟାଣ୍ଡ ସିଏ ପ୍ରିନ୍ସିପାଲ ଥିଲେ ଆଉ ଜଣେ ଆସି ପହଞ୍ଚିଲେ ତାକୁ ଦିଆହେଇଗଲା କିନ୍ତୁ ତା ବୋଲି କଣ ଜଣେ ଆର୍ଡିଏସ୍ ଲଗେଇକିରି ତାର ପୁଅଟାକୁ ମାରିବା ପାଇଁ ଚେଷ୍ଟା କରିବେ ଆଇ କ୍ୟାଣ୍ଟ ଥିଙ୍କ ଅଫ୍ ଦିସ୍ ଏମିତି ତ କେବେ ହୁଏନି ଏମିତି ଆଜି ପର୍ଯ୍ୟନ୍ତ କେବେ ନାହିଁ ଦିସ୍ ହାଜ୍ ଓପନ୍ ଏ ନ୍ୟୁ ଚାପ୍ଟର ଇଏ ଗୋଟେ ନୂଆ ଚାପ୍ଟର ନୂଆ ଅଧ୍ୟାୟ ସୃଷ୍ଟି କଲା କଳଙ୍କିତ ଅଧ୍ୟାୟ ସୃଷ୍ଟି କଲା ଯେ ଜଣେ ଅଧ୍ୟାପକ ଇଂରାଜୀ ଅଧ୍ୟାପକ ସେ ପ୍ରାଣ ନେଇପାରିବେ ଏବଂ ଗୋଟେ ମ୍ୟାରେଜ୍କୁ ଛାରଖାର କରିଦେଇପାରିବେ ଦୁଇଟା ଫ୍ୟାମିଲିକୁ ବର୍ବାଦ କରିଦେଇପାରିବେ ଆଇ କ୍ୟାଣ୍ଟ ଥିଙ୍କ ଅଫ୍ ଦିସ୍ ଏଇଟା କେବେ ହେଇନଥିଲା କି ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ ସୋ ଦିସ୍ ହାଜ୍ ଓପନ୍ ଏ ନ୍ୟୁ ଡାର୍କ ଚାପ୍ଟର ଇନ୍ ଓଡ଼ିଶା ହିଷ୍ଟ୍ରି କରେକ୍ଟ ସୀତ ମଧୁମାଧବ ଜେନା ଆପଣଙ୍କ ପାଖକୁ ଆସିବେ କେମିତି ଦେଖୁଛନ୍ତି ଗୋଟେ ପୁରା ଯୋଉ ମାଷ୍ଟର ପ୍ଲାନ ହେଇଥିଲା ଯେତେବେଳେ ଯୋଉ ପ୍ରଥମେ ତାଙ୍କ ଏଇ ଆଙ୍ଗେଲକୁ କେହି ନେଉନଥିଲେ ବିଭିନ୍ନ ଆଙ୍ଗେଲ କଥା ଆସୁଥିଲା ସୌମ୍ୟଙ୍କ କଥା ଆସୁଥିଲା ସେ କେଉଁଠି ପାଠ ପଢୁଛନ୍ତି କେଉଁଠି ଚାକିରି କରୁଥିଲେ କାହା ତାଙ୍କ ବନ୍ଧୁବାନ୍ଧବ ସବୁ କିଏ ଅଛନ୍ତି ତାକୁ ନେଇକି ବିଭିନ୍ନ ତର୍ଜମା ହେଉଥିଲା କିନ୍ତୁ ଲାଷ୍ଟକୁ ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ସାଙ୍ଘାତିକ ନିଶ୍ଚିତ ସାଙ୍ଘାତିକ ଆମେ ପ୍ରଥମରୁ ଅନୁସନ୍ଧାନ ଯେତେବେଳେ ଆରମ୍ଭ ହେଇଥିଲା ସେଥିରେ ଆସିଥିଲା ଯେ ପୁଅ କିମ୍ବା ଝିଅର ବିବାହ ପୂର୍ବରୁ ତାଙ୍କର କିଛି ପ୍ରେମ ସମ୍ପର୍କ କାହା ସାଙ୍ଗରେ ଅଛି ସେଇଥିରୁ ଏ ପ୍ରକାର ଗୋଟେ ହତ୍ୟାକାଣ୍ଡ ହେଇଛି ବୋଲି ଆମର ସନ୍ଦେହ କରାଯାଉଥିଲା ପୋଲିସ ମଧ୍ୟ ସେଇ ଲାଇନ୍ରେ ମଧ୍ୟ ଇଣ୍ଟ୍ରୋଗେସନ୍ ଇନ୍ଭେଷ୍ଟିଗେସନ୍ ସେ ଲାଇନ୍ରେ ଯାଇଥିଲା କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଧନ୍ୟବାଦ ଦେବା ଆମର କ୍ରାଇମ୍ବ୍ରାଞ୍ଚକୁ ତାଙ୍କର ଯିଏ ଆଡ଼ିସନାଲ୍ ଡିଜି ଅଛନ୍ତି ସନ୍ତୋଷ ଉପାଧ୍ୟାୟ ଏ ଅରୁଣ ବୋଥ୍ରା ମହୋଦୟ ଯିଏ ଆଇଜି ମହୋଦୟ ଅଛନ୍ତି ସେ ତାଙ୍କର କେତେ ସୁନ୍ଦର ଭାବରେ କେତେ ସୁନ୍ଦର ପ୍ଲାନିଂ ୱେରେ ଆଉ ଏଇଟା ସୁନ୍ଦର ଇନ୍ଭେଷ୍ଟିଗେଟ୍ କରିକି ଧରିପାରିଛନ୍ତି ଏବଂ ଟ୍ରେସ୍ ଆଉଟ୍ କରିଛନ୍ତି କଲ୍ପିଟ୍ କି ଧରିଛନ୍ତି ଏବଂ ପ୍ରଫେସର ଯେଉଁ କହୁଛନ୍ତି ମଣିଷ ତିଆରି କରିବା ସିଷ୍ଟମରେ ଗୋଟେ କଳଙ୍କିତ ଅଧ୍ୟାୟ ଏହାକୁ ମୁଁ ସମର୍ଥନ କରୁଛି କାହିଁକିନା ଇଏ ପ୍ରକୃତରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛି ଗୋଟେ ଦୁଃଖଦ ଘଟଣା ଗୋଟେ ମାରିଦେବା ଜଣେ ଆମର ରାଇଭାଲିଟି ରହିଲା ହଁ ତାଙ୍କୁ କ'ଣ କେଉଁଠି ଟିକେ ଆଟାକ୍ କରିଦେବା କି କ'ଣ କରିବା କି ଲୋକ ଲଗେଇକି ପିଟି ପାଟିଦେବା ଏଇ ସିଷ୍ଟମ ଏଜ୍ରେ ମ୍ୟାକ୍ସିମମ୍ ସୀମିତ ଥିଲା କିନ୍ତୁ ଗୋଟେ ଷଡ଼ଯନ୍ତ୍ର କରି ଆଉ ଜଣଙ୍କୁ ମାରିବା ପାଇଁ ଯେଉଁ ତାଙ୍କର ଯେଉଁ ପ୍ଲାନିଂ ଏବଂ ମାନସିକତା ସେଇଟାକୁ ଆମେ ଘୃଣା କରୁଛେ ଏବଂ ତାଙ୍କୁ ନିନ୍ଦା କରୁଛେ ଏବଂ ଏଇଟା ଆମର ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସିଆଲ୍ ଆକ୍ଟରେ କେସ୍ ହେବ ଏବଂ ମର୍ଡର୍ କେସ୍ ମଧ୍ୟ ହେବ ଯେଉଁଥିରେ କି ପନିଶମେଣ୍ଟ ରହିଛି ମ୍ୟାକ୍ସିମମ୍ ପନିଶମେଣ୍ଟ ରହିଛି କ୍ୟାପିଟାଲ ପନିଶମେଣ୍ଟ ଫାଶୀ ଦଣ୍ଡ ରହିଛି ଆଉ ଆଜୀବନ କାରାଦଣ୍ଡ ମଧ୍ୟ ହେଇପାରେ କିନ୍ତୁ ନିଶ୍ଚିନ୍ତ ଫାଶୀ ଦଣ୍ଡ ଏଥିରେ ହେବ ଏଥିରେ ବର୍ତ୍ତମାନ ଏମାନେ ଯେଉଁ ଆରେଷ୍ଟ ହେଇନାହାନ୍ତି କଣ ହଉଛି କି ଏଥିରେ ନାହାନ୍ତି ସବୁଗୁଡାକ ସର୍କମଷ୍ଟାନ୍ସିଆଲ ୱିଟନେସ୍ ଏବଂ ତାର ଯୋଉ ଏଇ କୁକୁର ନେଇଗଲା ଲିଡିଂ ସିଏ ଗୋଟେ ୱିଟନେସ୍ ଆସିବ କୁକୁର ଯିଏ ନେଇକି ଯାଉଛି ତାପରେ ତାଙ୍କର ଯୋଉ ଏଭିଡେନ୍ସ ସବୁ ଆସିବ ରିପୋର୍ଟ ଆସିବ ଏକ୍ସପ୍ଲୋଜନ୍ ଯୋଉ ହେଇଛି ଏକ୍ସପ୍ଲୋସିଭ୍ ଆକ୍ଟର ତାର ଯୋଉ ଯୋଉ କ୍ରାଇଟେରିଆ ଅଛି ତାକୁ ମଧ୍ୟ ସେ ଆମର ଯୋଉ ଅଛି ସିଷ୍ଟମ୍ ଆମର ଇଏରେ ସେ ତାର ପରୀକ୍ଷା ନିରୀକ୍ଷା ହେଇକି ଆସିବ ଏବଂ ୟାର ପୋଷ୍ଟମର୍ଟମ୍ ହେରିକା ହେଇସାରିଛି ଏ ସବୁଗୁଡ଼ିକ ସିଷ୍ଟମ୍ର ତାର ଯୋଉ ଚେନ୍ ଆମର ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ କହୁଥିଲେ ସେ ପ୍ରକୃତରେ ସେ ଚେନ୍କୁ ଆଣିକି ସବୁ ଜିନିଷ କ୍ରାଇମ୍ବ୍ରାଞ୍ଚ ହିଁ କେବଳ ଏସବୁ ଜିନିଷ କାରଣ ଆମର ଓଡ଼ିଆ ପୋଲିସ ଯାହା ସେଠି ସେୟା କିନ୍ତୁ ସେମାନଙ୍କର ଡ୍ରେସ୍ ପିନ୍ଧିବେନି ଏବଂ ବିନା ଡ୍ରେସ୍ରେ ବିନା ପୋଲିସ ଡ୍ରେସ୍ରେ ଯିବେ ଅନୁସନ୍ଧାନ କରିବେ ଏବଂ ତାଙ୍କର ଏ କାମ ସରିଲେ ଆଉ ଗୋଟେକୁ ଯିବେ କିନ୍ତୁ ଆମର ଜେନେରାଲ ପୋଲିସ କ'ଣ ହବ ୟାକୁ ଅନୁସନ୍ଧାନ କରୁଥିବେ ଲ ଆଣ୍ଡ ଅର୍ଡର ଆସିଲା କେଉଁଠି ସେଠି ଦୌଡ଼ିଲେ ପୁଣି ଯଦି ମନ୍ତ୍ରୀ ପନ୍ତ୍ରୀ ଆସିଲେ ତାଙ୍କର ଡ୍ୟୁଟି କରିବାକୁ ଯିବେ ଯେଉଁଟାକି ଆମର ଭାରି ଓଡ଼ିଶା ପୋଲିସରେ ମାନେ ଯୋଉ ତାଙ୍କର ଡିଭିଜନ ନ ହବା ଖାଲି ପଡୁଛି ସେ ପଛ କଥା କିନ୍ତୁ ଆମର ଡିଭିଜନ ହେଇଯିବା କଥା ଅନୁସନ୍ଧାନ କରୁଥିବା ଲୋକ କେବଳ ଅନୁସନ୍ଧାନ କରିବେ କେସ୍ ଚାର୍ଜସିଟ୍ ଦେବେ ଏବଂ ତାକୁ ତତ୍ପର କରିକି ରହୁଥିବେ କିନ୍ତୁ ସେଥିପାଇଁ ସେତିକି ସେଇ ଟେକ୍ନୋଲୋଜି ଆଡଭାନ୍ସ ଟେକ୍ନୋଲୋଜି କିମ୍ବା ରିସୋର୍ସେସ୍ ନାହିଁ କିମ୍ବା ତାଙ୍କୁ ଟ୍ରେନିଂ ଦେବା ପାଇଁ ଆମର ସୁବିଧା ହଉନି କିମ୍ବା ଟ୍ରେନିଂ ନେବା ପାଇଁ ବାହାରେ ଯୋଉ ସୁବିଧା ଅଛି ଏଠିକି ପଠାଯାଉନି କିମ୍ବା ଟ୍ରେନ୍ ଲୋକମାନଙ୍କୁ ଏଠିକି ଆଣିକି ତାଙ୍କୁ ଟ୍ରେନିଂ ଦେଇକି ଅପଡେଟ୍ କରିକି ଆଣିକି ଯୋଉ ଯୋଉ ପ୍ରକାରର କ୍ରାଇମ୍ ଏବେ ଘଟୁଛି ସେ ତା ସାଙ୍ଗରେ ତାଳମେଳ କରିକି ଅନୁସନ୍ଧାନ କରିବା ପାଇଁ ତାକୁ ମଧ୍ୟ ଯୋଗ୍ୟ କରିବା ସେ ପ୍ରକ୍ରିୟା ମଧ୍ୟ ହଉନାହିଁ ଏ ଜିନିଷ ଯଦି ଠିକ ଭାବରେ ହୁଅନ୍ତା ଏବଂ ପୋଲିସର ଯଦି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନ ହେଇଥାନ୍ତା କିଛି ଧରା ପଡ଼ିନଥାନ୍ତା କାରଣ ଏମାନେ ମାନେ କ୍ରାଇମ୍ ବ୍ରାଞ୍ଚ ବାଲା ସିଭିଲ ଡ୍ରେସ୍ରେ ଯାଇକି ବହୁତ ଜିନିଷ ବହୁତ ତଥ୍ୟ ବହୁତ ଜାଗାରୁ କଲେଜଠୁ ଆରମ୍ଭ କରି ତାଙ୍କ ଘର ପଡ଼ିଶାଠୁ ଆରମ୍ଭ କରି ସବୁଆଡ଼କୁ ଚିନ୍ତା କରିକି ସମସ୍ତଙ୍କର ସାକ୍ଷୀ ଗୋଟେ ବିରାଟ ସାକ୍ଷୀ ହୁଏ ଏବଂ ଏ ଏ କେସ୍ରେ ଖସିବାର ବାଟ ନାହିଁ କାହିଁକି ନା ଯେଉଁ ଲୋକଟି ଅନୁସନ୍ଧାନ କରୁଛନ୍ତି ସିଏ ଉତ୍ତରଦାୟୀ ରହିବେ ଯଦି ଖଲାସ ହୁଅନ୍ତି ତାଙ୍କୁ ଏକ୍ସପେନ୍ସନ୍ ମଗା ହେବ ସେ କାହିଁକି ଖଲାସ ହେଲେ ମଧ୍ୟ ଆସିବ ଏବଂ ଏଥିରେ ଯେହେତୁ କ୍ରାଇମ୍ ବ୍ରାଞ୍ଚ କରିଛି
ଖୋଲାସବାର ପ୍ରଶ୍ନ ନାହିଁ, ଓକେ, ତେଣୁ ନିଶ୍ଚିତ କନଭିକ୍ସନ ସୂଚନା ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ସେ ପାର୍ସଲ ବୋମା ହେଇଛି, ଟେକ୍ନୋଲୋଜିର ୟୁଜ୍ ହେଇଛି, ଏଥିରେ ସେ ଏକା ଏଇଟା କରିଥିବେ ନା ତାଙ୍କ ସହିତ ଆଉ ସହଯୋଗୀ ଥିବେ, ମାନେ କ'ଣ କୁହାଯାଇପାରିବ? କାରଣ ଠିକ୍ ଯାଇ ପାର୍ସଲ ବୋମା ରହିବ, ସେଇଟା ବ୍ଲାଷ୍ଟ ହବ, ତ ଏଥିରେ ଗୋଟେ କେହି ବି ଦକ୍ଷ ଯାହାର ଏକ୍ସପିରିଏନ୍ସ ଥିବ ତାଙ୍କର ଇନଭଲ୍ଭମେଣ୍ଟ ଥିବ। ଟିକେ ଆପଣଙ୍କୁ ଟିକେ ଆଗକୁ କହିବି, ଆଜ୍ଞା, ଏ ଘଟଣା ଯେତେବେଳେ ହେଲା, ଏ ତ ନିଶ୍ଚିତ ଭାବରେ ଆମ ରାଜ୍ୟର ଆପଣଙ୍କର ଯେଉଁ ଟେଲିଭିଜନ ଦର୍ଶକମାନେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଚକିତ ହେଇଯାଇଥିଲେ। ସେତେବେଳେ ଆଜି ଯେମିତି ଆପଣ ମୋତେ ଡାକିଛନ୍ତି, ସେମିତି ଅନ୍ୟ ଗୋଟେ ଟେଲିଭିଜନ ଚ୍ୟାନେଲରେ ମୁଁ ବସିକିରି ଏ ଆଲୋଚନା ପ୍ରସଙ୍ଗରେ ମୋତେ ପଚରା ଯାଇଥିଲା ଯେ ଆପଣଙ୍କର ଦୀର୍ଘଦିନ ଅନୁଭୂତି ଭିତରେ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ? ମୁଁ ସେଦିନ କହିଥିଲି, ଯେମିତି ମଧୁବାବୁ କହିଲେ ଇଏ ଗୋଟେ ପ୍ରେମଜନିତ ବେପାର, ମୁଁ କିନ୍ତୁ ସେଦିନ ଦୁଇଟା କଥା କହିଥିଲି। ମୁଁ କହିଲି ଏଇଟା ଗୋଟେ ପ୍ରେମଜନିତ ବେପାର ହେଇପାରେ, ବା ସବୁବେଳେ ମର୍ଡର ମର୍ଡର ଗୋଟେ ମୋଟିଭ ଥାଏ, ବିନା ମୋଟିଭରେ ମର୍ଡର ହୁଏ ନା, ତେଣୁ ସେ ଗୋଟେ ପ୍ରେମଜନିତ ହେଇଥିବ, ନହେଲେ ପ୍ରତିଶୋଧ ଥିବ। ସେଦିନ ମୁଁ କହିଥିଲି ନହେଲେ ପ୍ରତିଶୋଧ ହେଇଯିବ। ମୋତେ ଆଜି ଖୁସି ଲାଗୁଛି, ମୁଁ ଆନନ୍ଦିତ, ଜଣେ ଏଇ ପ୍ରତିଶୋଧ କଥାଟି ପ୍ରମାଣିତ ହେଲା। କାରଣ ପ୍ରଥମରୁ ଯେତେବେଳେ ପ୍ରେମଜନିତ ବ୍ୟାପାରକୁ ନେଇକରି ପୁଲିସ ଅଫିସର ମାନେ ତଦନ୍ତ କରୁଥିଲେ, ସେମାନଙ୍କ ହାତ ଖାଲି ଖାଲି ରହିଥିଲା। ଯେତେବେଳେ ସେମାନେ ପ୍ରତିଶୋଧ କଥାଟିକୁ ନେଇକରି ତାଙ୍କର ତଦନ୍ତକୁ ଅଗ୍ରସର କରେଇଲେ, ସେତେବେଳେ ସେ କିଛି ଫଳ ପାଇଲେ। ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଯାଇ ଗୋଟିଏ କଥା କହିବି ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କଲା, ମୁଁ ଯେତିକି ଜାଣେ, ମୋ ପାଖରେ ଯେତିକି ଖବର ଅଛି, ଏମାନେ ମକଦ୍ଦମାର ତଦନ୍ତଟି ଅତ୍ୟନ୍ତ ସିଷ୍ଟମେଟିକ ଭାବରେ କରୁଥିଲେ। ପ୍ରଥମେ ଟେଲିଫୋନ କଲ୍, ତାପରେ ସେଉଠୁ ଆରମ୍ଭ କରିକିରି ଆପଣଙ୍କର ଯେଉଁ ଫଟୋଗ୍ରାଫ ଏବଂ ଆପଣଙ୍କର ଟେଲିଫୋନକୁ ବ୍ୟବହାର କରିକିରି ସେ ଯେପରି ଭାବରେ ବୋମା ବିସ୍ଫୋରଣ କରାଯାଇଛି ଏବଂ ସେ ତାକୁ ଯେପରି ଭାବରେ ଖୋଲା ଯାଉଥିଲା ବେଳେ ବୋମାଟା ଫୁଟିଛି, ଇତ୍ୟାଦି ଇତ୍ୟାଦି କଥାକୁ ଗୋଟିଏ ଷ୍ଟେପ୍ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯାଇ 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 ସାଇବର ଏକ୍ସପର୍ଟ ମାନଙ୍କୁ ନେଇକିରି ତାଙ୍କର ମତାମତ ନିଆଗଲା, ଏମିତି ହେଇକିରି ସେମାନେ ଆଗେଇଲେ। ଯେତେବେଳେ ସେ ଜାଣିଲେ ଯେ ସେ ଯୋଉ ଅଧ୍ୟାପକ ମହାଶୟ ଯୋଉ ସେ ଯୋଉ ପିଲା ଯିଏ ମରିଗଲେ, ସେ ଯେତେବେଳେ ମରିଗଲେ ତାଙ୍କ ମା ଗୋଟେ କଲେଜର ଅଧ୍ୟାପକ ଅଧ୍ୟାପିକା ଥିଲେ ଏବଂ ସିଏ ପ୍ରିନ୍ସିପାଲ ହେଲେ, ଯେତେବେଳେ ପ୍ରିନ୍ସିପାଲ ହେଲେ ତାଙ୍କ ଆଗରୁ ଏ ମହାଶୟ ଯୋଉ ମେୟର ମହାଶୟ ସେ କଲେଜରେ ପ୍ରିନ୍ସିପାଲ ଥିଲେ, ସିଏ 7 ବର୍ଷ ପ୍ରିନ୍ସିପାଲ ପଦ ସେ କଲେଜରେ ହୋଲ୍ଡ କରୁଥିଲେ। ତାପରେ ଇଏ ଆସିଲା ପରେ ଇଏ ସେ ପଦକୁ ନେଲେ ଏବଂ ତାଙ୍କୁ ସେଠୁ ଅଲଗା କରି ଦିଆଗଲା। ସେଇଦିନୁ ତାଙ୍କ ମନ ଭିତରେ ଯାହା କୁହନ୍ତି ଆମେ ଯେ ପ୍ରତିଶୋଧର ନିଆଁ ତାଙ୍କ ଭିତରେ ଜଳିବାକୁ ଲାଗିଲା ଏବଂ ସିଏ ସବୁବେଳେ ଭାବିଲେ ଯେ ସେ ନିଶ୍ଚିତ ଭାବରେ କିଛି ନା କିଛି କୌଣସି ନା କୌଣସି ମତେ କୌଣସି ନା କୌଣସି କଥାରେ ସେ ପ୍ରତିଶୋଧ ନେବେ। ପ୍ରତିଶୋଧ ଆପଣ ଦେଖୁଥିବେ ଅନେକ ପ୍ରକାରର, ଜଣେ ଜଣକୁ ଅପମାନ କଲା କି ମାରିଲା କି ଧରିଲା କି କଣ ତା ପଇସା ଖାଇଗଲା ସେ ତାକୁ ପିଟି ଦଉଛି, ସେଥିରେ ଲୋକ ମରିଯାଉଛି। ଇଏ କିନ୍ତୁ ଚାହୁଁଥିଲା ଯେ ପରିବାରକୁ ଧ୍ୱଂସ କରିଦେବାକୁ, ଇଏ ଜଣେ ସେ ଭଦ୍ରମହିଳାକୁ ମାରିବାକୁ ନୁହେଁ, ସେ ଭଦ୍ରମହିଳାକୁ ମାରିବାକୁ ଚେଷ୍ଟା କରିଥିଲେ। ମଧୁବାବୁ ଯେମିତି କହିଲେ ସେ କଲେଜ ତ ଯିବା ଆସିବା ବାଟରେ କୋଉ ପାରି ପିଟିଥାନ୍ତା, ସେ ମ୍ୟାଡାମ ଟି ମରିଥାନ୍ତା, କିନ୍ତୁ ପାର୍ସଲ ଟି ଆସିଲା ସୌମ୍ୟଙ୍କ ନାଁରେ। ଏହାର ଉଦ୍ଦେଶ୍ୟ ହେଉଛି ସୌମ୍ୟ ନିଶ୍ଚୟ ଫିଟେଇବେ, ସେ ନବବିବାହିତ ତାଙ୍କ ପତ୍ନୀଙ୍କ ପାଖରେ ବସିକିରି ଫିଟେଇବେ, ତାଙ୍କ ମା ହୁଏତ ଥାଇପାରନ୍ତି ନଥାଇପାରନ୍ତି, ସେ ମାଆକୁ ଛାଡିକିରି ପୁରା ପରିବାରଟାକୁ ଧ୍ୱଂସ କରିଦେବାକୁ ବସିଲା। ତେଣୁ ଇଏ ଅତି ଡେଞ୍ଜରସ ପ୍ଲାନିଂ, ଅତି ଡେଞ୍ଜରସ ଇଣ୍ଟେନସନ। ଏଇ ଦୃଷ୍ଟିକୋଣରୁ ବିଚାର କଲେ ଦେଖନ୍ତୁ ଠିକ ବି ସେୟା ଘଟିଲା, ସୌମ୍ୟଙ୍କର ଦେହାନ୍ତ ହେଲା, ତାଙ୍କ ପତ୍ନୀ ଭୟଙ୍କର ଭାବରେ କ୍ଷତାକ୍ତ ହେଲେ ଏବଂ ତାଙ୍କ ବୁଢ଼ୀମା ମରିଗଲେ। ତେଣୁ ସିଏ କଣ କଲା, ତିନି ମର୍ଡର କମିକି ଆସିକି ଦୁଇରେ ରହିଲା ଏବଂ ସେ ଲୋକଟି ଜଣଙ୍କ ଉପରେ ରାଗିକିରି ଗୋଟେ ପରିବାରକୁ ଧ୍ୱଂସ କରିଦେଲା। ପ୍ରଫେସର ତ୍ରିପାଠୀ ଆପଣଙ୍କ ପାଖକୁ ଆସିବି, ଭେଷ୍ଟେଡ୍ ଇଣ୍ଟରେଷ୍ଟ ତାଙ୍କର କିଛି ହାମ୍ପର ହେଇଥିବ, ଯୋଉଟାକି ସେ 7 ବର୍ଷ ଧରିକି ସେଠି ପ୍ରିନ୍ସିପାଲ ଥିଲେ, ଇଏ ମ୍ୟାଡାମ ଆସିଲା ପରେ ତାଙ୍କର କିଛି ଇଣ୍ଟରେଷ୍ଟ ଥିବ, ସେଠି କାମ କରୁନଥିବ, ଯାହା ବି ହଉ, କିନ୍ତୁ ଗୋଟେ ପରିବାରକୁ ଗୋଟେ ବର୍ବାଦ କରିବା, ଗୋଟେ ହତ୍ୟା ଭଳି ଗୋଟେ ଷଡ଼ଯନ୍ତ୍ର ରଚିବା ଜଣେ ଅଧ୍ୟାପକ ହିସାବରେ, ପ୍ରଫେସର ତ୍ରିପାଠୀ ମୁଁ ତ ପୁରାପୁରି ଆଇ ଆମ୍ ରିଏଲି ସକ୍ଡ। ଯେଉଁଟା କହୁଥିଲେ ଭାଇନା କହୁଥିଲେ, ମଧୁମାଧବ ବାବୁ ବି କହୁଥିଲେ, ମୁଁ ଆକ୍ଚୁଆଲି ଆମ ଇନ୍ ଏ ଷ୍ଟେଟ୍ ଅଫ୍ ସକ୍। ଫେବୃଆରୀରେ ମୁଁ ବିଶ୍ୱାସ କରିପାରୁନି ଯେ କିଏ କାହିଁକି ଗୋଟେ ନବବିବାହିତ କପୁଲ୍କୁ ମାରିବ, ଚେଷ୍ଟା କରିବ ମାରିବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁ ମହାଶୟ ଯେଉଁ କାମଟି କଲେ, ଯେ ପୁଞ୍ଜିଲାଲ ମେହେର ଇଂରାଜୀ ଅଧ୍ୟାପକ,
କିଏ ପରମାନେଣ୍ଟ ନୁହେଁ, କୋଉ ଚୌକି ପରମାନେଣ୍ଟ ନୁହେଁ, ଧରାଯାଉ ସେ ପ୍ରିନ୍ସିପାଲ ଥିଲେ ଆଉ ଜଣେ ତାଙ୍କ ଜାଗାରେ ତାଙ୍କୁ ପୋଷ୍ଟିଂ କରାଗଲା, ବଟ୍ ଷ୍ଟ୍ରଙ୍ଗ ଛାଡ଼ିଦେବା କଥା, ୟୁ ସୁଡ୍ ବି ସ୍ପୋର୍ଟିଭ, ଛାଡ଼ିଦେବ ତାଙ୍କୁ, କିଛି ଅସୁବିଧା ନାହିଁ। ଏମିତି କେତେ ଥର ହେଇଛି, ମୋ ଜୀବନରେ ବି ହେଇଛି, ଅନ୍ୟମାନଙ୍କ ଜୀବନରେ ବି ହେଇଛି, ବହୁତ ଲୋକ ଆମେ ବି ଦେଖିଛୁ ଯେ ସିଏ ଜଣେ କ୍ଲେମାଣ୍ଟ, ସେ କ୍ଲେମାଣ୍ଟ ବି କ'ଣ କରାଯିବ, କିନ୍ତୁ ଗୋଟେ ରାଗ ଆସେ, ଗୋଟେ ଆକ୍ରୋଶ ଆସେ, ଅବଶ୍ୟ ସବୁ ପ୍ରଫେସନ କେବଳ ଅଧ୍ୟାପନ ନୁହଁ, ବିଭିନ୍ନ ସ୍ୟାଡନେସ୍ ଆସେ, ସ୍ୟାଡନେସ୍ ଆସେ ଯେ ମୁଁ ହେଇପାରିଲିନି, ଓକେ, ବଟ୍ କିନ୍ତୁ ଏଇ ଲେଭେଲକୁ ନେଇକିରି, ଏଇ ଲେଭେଲ ନେଇକିରି ତାକୁ ରିଭେଞ୍ଜଫୁଲ ହେଇକିରି, ଯୋଉଟା କହୁଥିଲେ ସୂର୍ଯ୍ୟମଣି ଭାଇନା କହୁଥିଲେ ଯେ ରିଭେଞ୍ଜଫୁଲ ହେଇକି ତମେ ଡେଷ୍ଟ୍ରୟ କରିବ ତିନିଟା ଜୀବନ, ତିନିଟା ଜୀବନ, ତାପରେ ସନ୍ଦେହ ବି କେମିତି ସୌମ୍ୟଙ୍କ ଉପରକୁ ଯିବ, ବୋଧ ହୁଏ ସେଥିପାଇଁ ବି ସୌମ୍ୟଙ୍କ ନାଁରେ ପାର୍ସଲ ଆସିବା କି ସବୁ ନାଇଁ। ପ୍ରଥମେ ଯୋଉ ଆଙ୍ଗେଲରେ ସମସ୍ତେ ଚିନ୍ତା କରୁଥିଲେ ସେ ଆଙ୍ଗେଲଟା ହଉଛି କାଳେ ସେ ଝିଅର କୋଉଠି ଆଫାୟାର ଅଛି କି, ସେଇଟା ବି ଗୋଟେ ଗୋଟେ କ୍ଲିୟର ପିକ୍ଚର ନଥାଏ କି କାହାର ଆଫାୟାର ନେଇକି ବି ବାହାରକୁ ଆସିବା, ଏଇଟା ବି ଗୋଟେ ଭଲ ମେସେଜ ବି ଦଉନି। ନା ନା, ସମସ୍ତେ ଭାବନ୍ତି, କିନ୍ତୁ ତା ଭିତରେ ଲୋକଟି କେମିତି ଛପିକି ରହିଛି, ଇଂରାଜୀର ଅଧ୍ୟାପକ ସେ କେମିତି ଛପିକି ରହିଛି ଏବଂ ୟୁଟ୍ୟୁବରେ ବି ଦେଖୁଥିଲେ କେମିତି ପାର୍ସଲ ବୋମା ହୁଏ, କେମିତି ବ୍ଲାଷ୍ଟ କରାଯାଏ, ସେଇଟା ଦେଖାଯାଏ, ପ୍ରାଥମିକ ସୂଚନା ଯାହା ଆସୁଛି, ମୁଁ ତ ସେଇଟା ଜାଣିନି। ସେ ଯାହା ବି ହଉ, ଦିସ୍ ଇଜ୍ ରିଅଲି ଇନହ୍ୟୁମାନ୍, ବାର୍ବାରିକ୍, ଆଣ୍ଡ ହି ଡିଜର୍ଭସ୍ କ୍ୟାପିଟାଲ ପନିଶମେଣ୍ଟ। ତାଙ୍କୁ କ୍ୟାପିଟାଲ ପନିଶମେଣ୍ଟ ଦବା କଥା। ଦୁଃଖ ଆସେ, ଧରାଯାଏ ଜଣଙ୍କୁ ପୋଷ୍ଟିଂ କରାଗଲା ଆଉ ଜଣେ ସେ ଜାଗାରେ ବସିଲା, ଦୁଃଖ ଆସେ, କିନ୍ତୁ ଦୁଃଖଟାକୁ ନେଇକିରି କିଏ ରିଭେଞ୍ଜ ରଖିବ। ବଡ କଥା ଯେ ଗୋଟେ କ୍ରାଇମବ୍ରାଞ୍ଚ ଗୋଟେ ଜଡ ମାନେ ପୁରା ମୂଳକୁ ଯାଉଛି ଆଉ ସେ ପର୍ଦ୍ଦାଫାସ ହଉଛି, ତ ଲୋକଙ୍କ ଭିତରେ କାରଣ ପାର୍ସଲ ବୋମା ସମସ୍ତଙ୍କ ଘରକୁ ପାର୍ସଲ ଆସୁଛି, ବିଭିନ୍ନ ସମୟରେ ପାର୍ସଲ ଆସୁଛି, ତ ଯଦି ଇଆଡ଼େ ଗୋଟେ କିଛି ଆସି ନଥାନ୍ତା ଲୋକଙ୍କ ଭିତରେ ଆଉ ଅଧିକ ଭୟ ଯାଇଥାନ୍ତା। ବର୍ତ୍ତମାନ ଆଉ କେହି ଗିଫ୍ଟ ଆକ୍ସେପ୍ଟ କରିବେ ନାହିଁ, ସମସ୍ତେ ଗିଫ୍ଟ ଖୋଲିବା ପୂର୍ବରୁ ସେବା କୁହନ୍ତୁ ବା ବିଭିନ୍ନ ସେବା କେମିତି କେତେ ଷ୍ଟ୍ରିକ୍ଟ ହବ ସେ ଉପରେ ବି ଇଏ କରାଯାଉଛି। ଏଥିରେ ଆଉ କାହାର ଇନଭଲ୍ଭମେଣ୍ଟ ସାମ୍ନା ଜଣାପଡୁଛି ଥାଇପାରେ, ଏଥିରେ ଇଏ ସହଯୋଗ ନେଇଥିବେ କିଛି ଲୋକଙ୍କର, ତା ଉପରେ ଯୋଉ ଇଏ ନେବେ ତାକୁ ଆକ୍ରମଣ କରିକି ପ୍ରତିଶୋଧ ନବା ପରାୟଣ, ସେ ଯୋଉ ତାଙ୍କର ମାନସିକତାଟାକୁ ଚରିତାର୍ଥ କରିବା ପାଇଁ ସେ ନିଶ୍ଚିନ୍ତ କ୍ରିମିନାଲ ମାନଙ୍କର ଏବଂ ଏକ୍ସପର୍ଟ ମାନଙ୍କର ସହଯୋଗ ନେଇଥିବେ, ଯୋଉଟାକି ବର୍ତ୍ତମାନ ତାଙ୍କୁ ଯୋଉଟା କରାଯାଉଛି, ଜେରା କରାଯାଉଛି, ସେଥିରେ ସବୁ ବାହାରିବ। ଲାଇଟ୍ ଡିଟେକ୍ସନ ଟେଷ୍ଟ ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଟେଷ୍ଟ ଅଛି ସତ୍ୟ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚ ପାଖରେ, ସେଗୁଡ଼ିକ ସବୁ ପ୍ରୟୋଗ କରିକି ତାଠୁ ସବୁ ଜିନିଷ ଉନ୍ମୋଚନ କରିବେ। ବର୍ତ୍ତମାନ ତାକୁ ଗିରଫ କରାଯାଇନି, ତାକୁ ଜେରା କରାଯାଉଛି। ଏ କଲା ପରେ ସେ ଯୋଉ ଯୋଉ ଆଙ୍ଗେଲରେ ଏସବୁ କ୍ରାଇମ କରିଛନ୍ତି, ସବୁଗୁଡ଼ା ଡାଇରେକ୍ଟଲି ଆଙ୍କରି କଣ୍ଟ୍ରୋଲରେ ହିଁ ହେଇଛି ଏବଂ ଆଙ୍କରି ରିମୋଟିଂରେ ବି ହେଇଛି। ତେଣୁ ଏଗୁଡ଼ିକ ସବୁଗୁଡ଼ିକ କ୍ରାଇମବ୍ରାଞ୍ଚ ଆମର ଦକ୍ଷ ଆଡିସନାଲ ଡିଜି ଯିଏ ଅଛନ୍ତି ସନ୍ତୋଷ ଉପାଧ୍ୟାୟ ମହୋଦୟ ଏବଂ ସେ ଯୋଉ ବୋଥ୍ରା ଆଗରୁ ବି ବହୁତ ଅରୁଣ ବୋଥ୍ରା ବହୁତ ଲୋକଙ୍କୁ ଧରିଛନ୍ତି, ସେ କ୍ରାଇମବ୍ରାଞ୍ଚରେ ଆଗରୁ ଥିଲେ, ବହୁତ ଦୀର୍ଘ ଦିନ ରହିଲେଣି ଏବଂ ଆଙ୍କର ସନ୍ତୋଷ ଉପାଧ୍ୟାୟଙ୍କର ମଧ୍ୟ ବହୁତ ରେପୁଟେସନ ରହିଛି ଏବଂ ବହୁତ ଚ୍ୟାଲେଞ୍ଜ ସେ ଆକ୍ସେପ୍ଟ କରିକି କାମ କରି ଆସିଛନ୍ତି। ସିମ୍ପଲ ଧୀର ସ୍ଥିର ଟେନସନ ନ ନେଇକି ବହୁତ ଅନୁଭବୀ ଅଫିସର ଜଣେ। ସୀତ ଜେନା, ମୁଁ ଏଇ ପ୍ରଶ୍ନ ପଚାରିବି ନା କିଭଳି ରୋକାଯାଇ ପାରିବ, କାରଣ ଏଇଟା ଗୋଟେ ମାନସିକତାର କଥା, ପ୍ରତିଶୋଧଟା ଉପରେ କେତେବେଳେ କାହା ମନରେ ଆସିବ, ତାପରେ କାହାର ବି କଣ୍ଟ୍ରୋଲ ନଥିବ, ପୁଲିସ ଚାହିଁଲେ କଣ୍ଟ୍ରୋଲ ଆଣିପାରିବନି କିମ୍ବା ସେ କ୍ରାଇମବ୍ରାଞ୍ଚ ଚାହିଁଲେ ବି ସେପଟେ କଣ୍ଟ୍ରୋଲ, ଗୋଟେ ଇନଷ୍ଟାଣ୍ଟ ଏଇଟା ଗୋଟେ ପ୍ରତିଶୋଧ ଜଘନ୍ୟ କାମ ହେଇପାରିବ। ମୁଁ ଗୋଟେ କଥା କହିବି, ଶୁଣନ୍ତୁ, ଆମ ଆଖିରେ ବର୍ତ୍ତମାନ ଯିଏ ଏଥିରେ ଆସାମୀ ବୋଲି ଚିହ୍ନିତ ହେଇଛନ୍ତି ସେ ଜଣେ ଅଧ୍ୟାପକ, ବୈଜ୍ଞାନିକ ନୁହନ୍ତି। ୟୁଟ୍ୟୁବ ଦେଖିକିରି ସେ କେମିତି ବୋମା ତିଆରି କରାଯିବ ତାକୁ ଶିଖୁଥିଲେ। ମୁଁ ଭାବୁଛି ତଦନ୍ତକାରୀ ଅଫିସର ନିଶ୍ଚୟ ଭାବୁଥିବେ ଇଏ ଏକାଥରକେ ସେ ବୋମାଟି ବନେଇ ଦେଇକିରି ପାର୍ସଲରେ ପଠେଇ ଦେଇନଥିବେ, ସେ ନିଶ୍ଚିତ ଭାବରେ କୋଉଠି ନାଇଁ ପରୀକ୍ଷା କରିଥିବେ, ସେ ପରୀକ୍ଷା ପାଇଁ ଯାହା ସବୁ କରିଥିବେ, ଯୋଉଠି ପରୀକ୍ଷା କରିଥିବେ, ଯୋଉଠି ବାରକ କିଣିଥିବେ, ଯୋଉଠି ଆରଡିଏକ୍ସ କିଣିଥିବେ, ଯାହା ଯାହା କରିଥିବେ, କ୍ରାଇମବ୍ରାଞ୍ଚ ପୁଲିସର ବର୍ତ୍ତମାନ ବଡ କାମ ହଉଛି ସେ ଯାହା ମୁଁ ପ୍ରଥମରୁ କହିଥିଲି, ସେ ଚେନ୍କୁ ଏଷ୍ଟାବ୍ଲିଶ କରିବା,
ସେ ମହାଶୟ କୌଣସି ମତେ ଖସି ଯାଇପାରିବେ ସେଇଟା ହିଁ ବଡ ଜିନିଷ ବୋଲି ଖସି ପାରିବେ କଥା ହଉଛି ଏଟା ଜଣଙ୍କର କାମ ନୁହେଁ ଏଟା ଟିମ୍ ଟିମ୍ କେବେ ଜଣଙ୍କର କାମ ହେଇପାରିବ କାମ ନୁହେଁ ପୁରା ଟିମ୍ କୁ ଗୋଟେ କଡା ସଜା ଅନୁସନ୍ଧାନ କରିସାରି ଏସଡିଜେଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ ହବ ଦାଖଲ ହେଲା ପରେ ସେଟା କମିଟମେଣ୍ଟ ହବ ଜିଲ୍ଲା ଜଜ୍ କୋର୍ଟକୁ ଦକ୍ଷ ଜିଲ୍ଲା ଜଜ୍ ମଧ୍ୟ ଅଛନ୍ତି ବଲାଙ୍ଗୀରରେ ସେ ନିଶ୍ଚିତ ଭାବରେ ଇଏ ଯୋଉ ପ୍ରକାର ଅନୁସନ୍ଧାନ କରିଛନ୍ତି ସବୁ ତଥ୍ୟ ଗୁଡିକ ଥୋଇଦେଲା ପରେ ନିଶ୍ଚିତ ରାୟ ପ୍ରକାଶ ପାଇବ ଏବଂ ଦଣ୍ଡବିଧାନ ହବ ତାକୁ କ୍ରାଇମବ୍ରାଞ୍ଚ ମନିଟରିଂ କରିବ ଏବଂ ଆମେ ନିଶ୍ଚିତ ଫଳ ପାଇବା ବର୍ବାଦ କରିଛନ୍ତି ସୌମ୍ୟ ରଞ୍ଜନଙ୍କର ଏବଂ ତାଙ୍କ ପତ୍ନୀଙ୍କର ଫ୍ୟାମିଲି ବର୍ବାଦ ହେଇଛି ତ ଏଇ ଘଟଣାରେ କଡା କାର୍ଯ୍ୟାନୁଷ୍ଠାନ ନିହାତି ଦରକାର ହଉଛି ତ ଆଜିର ପ୍ରାଇମ୍ ଡିବେଟ୍ କୁ ଏଇଟା ରଖିବା।